ମହାଭାରତରେ ଅର୍ଜୁନଙ୍କ ଧନୁଷର ନାମ କ'ଣ ଥିଲା? ଏ ପିନାକ, ବି ଗାଣ୍ଡିବ, ସି ସାରଙ୍ଗ, ଡି ବିଜୟ। ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବି ଗାଣ୍ଡିବ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ପ୍ରସିଦ୍ଧ ଧନୁର ନାମ ଥିଲା ଗାଣ୍ଡିବ। ରାମାୟଣରେ ଭଗବାନ ଶ୍ରୀରାମ ଜନକପୁରରେ ମାତା ସୀତାଙ୍କ ସ୍ୱୟଂବରରେ ଭଗବାନ ଶିବଙ୍କର ଯେଉଁ ଧନୁଟିକୁ ଭାଙ୍ଗିଥିଲେ ତାର ନାମ କ'ଣ ଥିଲା? ଏ କୋଦଣ୍ଡ, ବି ପିନାକ, ସି ସାରଙ୍ଗ, ଡି ଗାଣ୍ଡିବ। ବି ପିନାକ। ମାତା ସୀତାଙ୍କ ସ୍ୱୟଂବରରେ ଭଗବାନ ଶ୍ରୀରାମ ଶିବଙ୍କର ପ୍ରସିଦ୍ଧ ପିନାକ ଧନୁକୁ ଭାଙ୍ଗିଥିଲେ। କୋଦଣ୍ଡ, ଏହା ଭଗବାନ ଶ୍ରୀରାମଙ୍କର ନିଜସ୍ୱ ଧନୁର ନାମ ଥିଲା ଯାହାକୁ ସେ ସାଧାରଣତଃ ଯୁଦ୍ଧରେ ବ୍ୟବହାର କରୁଥିଲେ। ହିନ୍ଦୁ ପୁରାଣ ଅନୁସାରେ ରାବଣର ରଥର ନାମ କ'ଣ ଥିଲା? ଏ ପୁଷ୍ପକ, ବି ନନ୍ଦିଘୋଷ, ସି ଗରୁଡ଼ ରଥ, ଡି ମେଘନାଦ ରଥ। ଏ ପୁଷ୍ପକ, ପୁଷ୍ପକ ବିମାନ। ରାବଣ ପାଖରେ ଥିବା ସେହି ପ୍ରସିଦ୍ଧ ଆକାଶମାର୍ଗରେ ଚାଲୁଥିବା ବାହନ ବା ରଥର ନାମ ଥିଲା ପୁଷ୍ପକ ବିମାନ, ଯାହାକୁ ସେ କୁବେରଙ୍କଠାରୁ ଛଡ଼ାଇ ନେଇଥିଲା। ରାମାୟଣ ଅନୁସାରେ ମାତା ସୀତାଙ୍କୁ ହରଣ କରିବା ପାଇଁ ରାବଣର କେଉଁ ମାମୁଁ ଏକ ମାୟାବୀ ସୁନା ହରିଣର ରୂପ ଧାରଣ କରିଥିଲା? ଏ ମାରିଚ, ବି ସୁବାହୁ, ସି ଖର, ଡି ଦୂଷଣ। ମାରିଚ। ରାମାୟଣ କଥା ଅନୁସାରେ ରାବଣର ନିର୍ଦ୍ଦେଶରେ ତାଙ୍କ ମାମୁଁ ମାରିଚ ଏକ ମାୟାବୀ ସୁନା ହରିଣ ସ୍ୱର୍ଣ୍ଣ ମୃଗରୂପ ଧାରଣ କରି ପଞ୍ଚବଟୀ ବଣରେ ମାତା ସୀତାଙ୍କ ସାମ୍ନାକୁ ଆସିଥିଲା, ଯାହାଫଳରେ ରାବଣ ସୀତାଙ୍କୁ ହରଣ କରିବାରେ ସଫଳ ହୋଇଥିଲା। ରାମାୟଣ ଯୁଦ୍ଧ ସମୟରେ ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ହନୁମାନ ଯେଉଁ ପାହାଡ଼ଟିକୁ ଉଠାଇ ଆଣିଥିଲେ ତାର ନାମ କ'ଣ ଥିଲା? ଏ ଗୋବର୍ଦ୍ଧନ ପର୍ବତ, ବି ମେଘାସନ ପର୍ବତ, ସି ଦ୍ରୋଣଗିରି ପର୍ବତ, ଡି ମଳୟଗିରି ପର୍ବତ। ସି ଦ୍ରୋଣଗିରି ପର୍ବତ। ରାମାୟଣ ଅନୁସାରେ ମେଘନାଦର ଶକ୍ତିଶାଳ ପ୍ରହାରରେ ଲକ୍ଷ୍ମଣ ଅଚେତ ହୋଇଯାଇଥିଲେ। ତାଙ୍କ ଜୀବନ ବଞ୍ଚାଇବା ପାଇଁ ବୈଦ୍ୟ ସୁଷେଣଙ୍କ ପରାମର୍ଶକ୍ରମେ ହନୁମାନ ଦ୍ରୋଣଗିରି ପର୍ବତରୁ ସଞ୍ଜୀବନୀ ବୁଟି ଆଣିବାକୁ ଯାଇଥିଲେ। ସେ ସେଠାରେ ସଞ୍ଜୀବନୀ ଗଛ ଚିହ୍ନି ନ ପାରିବାରୁ ସମ୍ପୂର୍ଣ୍ଣ ଦ୍ରୋଣଗିରି ପର୍ବତକୁ ହିଁ ଉଠାଇ ଆଣିଥିଲେ। ମହାଭାରତ ଯୁଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ ହୋଇଥିଲେ। ଶ୍ରୀକୃଷ୍ଣଙ୍କର ସେହି ରଥର ନାମ କ'ଣ ଥିଲା? ଏ ଗରୁଡ଼ଧ୍ୱଜ ବା ଜୈତ୍ର, ବି ନନ୍ଦିଘୋଷ, ସି ତାଳଧ୍ୱଜ, ଡି ପୁଷ୍ପକ। ଏ ଗରୁଡ଼ଧ୍ୱଜ ବା ଜୈତ୍ର। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯେଉଁ ରଥ ଚଳାଉଥିଲେ ତାର ନାମ ଜୈତ୍ର ଥିଲା ଏବଂ ସେହି ରଥର ପତାକାରେ ମହାବୀର ହନୁମାନ ଏବଂ ଗରୁଡ଼ ବିରାଜମାନ ଥିବାରୁ ଏହାକୁ ଗରୁଡ଼ଧ୍ୱଜ କିମ୍ବା କପିଧ୍ୱଜ ରଥ ମଧ୍ୟ କୁହାଯାଏ।